ଝିଅ କହୁଛି କେତେ ବିକାଶ ଆମେ ସରକାରୀ ଯୋଜନାରୁ କେତେ ଲାଭବାନ କରିବ ଆଖି ଯେଉଁଆଡ଼େ ପହଞ୍ଚିବ ଖାଲି ଚାଳ ଛପର ଭଙ୍ଗା ଘର କାହାର କାନ୍ଥରେ ବଡ଼ ବଡ଼ ଫାଟ କାହା ଚାଳକୁ ଘୋଡ଼ାଇ ରଖିଛି ପାଲ କାନ୍ଥରୁ ସିମେଣ୍ଟ ଛାଡ଼ିଯାଇଛି ପଟା କାଠ ତାଟିରେ ତିଆରି ଘର ଭିତରେ ଡହଳ ବିକଳ ଜୀବନ ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବଡ଼ ଗୁଣ୍ଡୁରୀବାଡ଼ି ଗାଁର ଦୃଶ୍ୟ ଘର ଭିତରେ ଦିନରେ ସୂର୍ଯ୍ୟ ରାତିରେ ଚର୍ଣ୍ଣ ଆଲୁଅ ପଡ଼ୁଛି ଟିକିଏ ବର୍ଷା ହେଲେ ପାଣି ଗଳି ବେହାଲ ହୋଇପଡ଼ୁଛି ଅବସ୍ଥା ଫଳରେ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେବାକୁ ପଡ଼ୁଛି ଘରଟିଏ କରିଦିଅ କେତେଥର କାକୁତି ମିନତି ହେବା ପରେ ବି ଜିଲ୍ଲା ପ୍ରଶାସନ କି ସରକାର କାହାରି ଦୃଷ୍ଟି ପଡ଼ୁନି ଘର ଦ୍ୱାର ତ ଆମକୁ ଦଉନାଇ ମତେ ଆଉ କଣ କରିବୁ ଆଉ ଘର ତ ଆସୁନି ଆଉ ଘରକୁ ଅନେଇ ଅନେଇ ତ ପାଣି ବୋହି ଯାଉଛି ପାଣି କାଦରେ ଏକା ରହୁଛୁ ଆଉ କିଏ ରହୁଛ ମୁଁ ରହୁଛି ସେ ନାତି ରହୁଛି ଆଉ କିଏ ରହିବ ହେଲେ ଘରେ ତ ପାଣି ଗଳୁଥିବ ଏପଟେ ଚାଳ ଏ ଯାଇକି ପାଣି ହେଲେ ହାଡ଼େ ସ୍କୁଲରେ ଯାଇକି ରହୁଛି ବେଶୀ ପାଣି ହେଲେ ଏଠି ରହୁନି ସ୍କୁଲରେ ଯାଇକି ଖାଇ ପିଇକି ଚୁଡ଼ା ଚିନି ଜଳଖିଆ ରହୁଛି ଆମର ତ ଚାଳ ଘର ଗୋଟେ ପ୍ରକାର ଏଇଠି ରୋଷେଇ ହେଉଛି ସେଇଠି ସବୁ ଖାଇବା କରୁଛୁ ଚାଳ ଗଳୁଛି ପାଣି ଫାଣି ହେଇକି ରହୁଛି ଆଉ ଆମର ତ ଇଷ୍ଟ୍ରି ନାଁ ଥିଲା ଆମ ନାଁ କାଟିକି ଆଉ ଅନନକୁ ଦେଇକି ସେ ନାଁ ଦେଇକି ରଖିଦେଇଛି ଆଉ ଆମେ ପଚାରିବୁ ଦେଦି ବୋଲେ ଆମ ଘର କାହିଁକି ଇଷ୍ଟ୍ରି ଥିଲା ନାଁଟା ଆସୁନାହିଁ ବୋଲେ ହଁ ଏଇ କୁଟାଟା ଯାଉ ଆର କୁଟାକୁ ଦେବି କାଗଜପତ୍ର ଦେଲେ ହେଲା ଆଞ୍ଚଳ ଦେଇ ପକେଇଦେବି ବୋଲି ମୋ ପାଖରେ କାଗଜପତ୍ର ଅଛି ଏହି ଗାଁର ପ୍ରାୟ 10ରୁ ଅଧିକ ପରିବାର ଆବାସ ପାଇଁ ଚାହିଁ ବସିଛନ୍ତି ଅଯୋଗ୍ୟ ହିତାଧିକାରୀ ଟଙ୍କା ଲାଞ୍ଚ ଦେଇ ଆବାସ ହାତେଇ ନେଉଥିବା ବେଳେ ଯୋଗ୍ୟ ହିତାଧିକାରୀ ଅବହେଳିତ କିଛି ହିତାଧିକାରୀଙ୍କ ନାଁ ତାଲିକାରେ ରହିଥିଲେ ବି ବର୍ଷ ବର୍ଷ ବିତିଗଲାଣି ଆବାସଟିଏ ମିଳୁନାହିଁ ଖାଲି ତୁଚ୍ଛା ପ୍ରତିଶ୍ରୁତି ମିଳୁଛି ଖାଲି ସେତିକି ନୁହେଁ ଅନେକ ବୃଦ୍ଧ ବୃଦ୍ଧାଙ୍କ ବୟସ 70 ପାର ହୋଇଯାଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାଟିଏ ଆଜି ଯାଏ ମିଳିଲାନି ବର୍ଷା ଦିନେ ଭାଙ୍ଗ ଭୁଷୁଳି ଯାଉଛି ଚାଳ ଘର କେତେ ମାଟି ଝାଟି ଆଣିକି ରାଣ୍ଡ ମଣିଷ ମୁଁ ନେସିବି କରିବି ଆଉ ଗଳିଲେ ପାଲ ଫାଲ ପକେଇକି ରହୁଛୁ ଆଉ କଣ କରିବୁ ଆମକୁ ଯେତେଥର କାଗଜ ମାଗି ଆମେ ଏତେଥର ଘର ପଟା ସେ କାର୍ଡ ସବୁ ଦବୁ କିନ୍ତୁ ଆସିବାର ନା ଆସିଲେ ଆରଥର ଏମିତି ଲିଷ୍ଟ ନା ଆସିଥିଲା ଗ୍ରାମସଭାକୁ କହିଲା ସେ କହିଲେ ହଁ ଆରଥରକୁ ଆସିବ ଏମିତି କିସ୍ତି କିସ୍ତିକି ଆସିବ କିସ୍ତି କିସ୍ତି ସରିଗଲାଣି ସିନା ଆଉ ହେଇପାରୁନି ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ମିଳୁନି ଆବାସଟିଏ ସେଇ ଚାଳ କୁଡ଼ିଆରେ ବିତୁଛି ଜୀବନ ଦୁର୍ବିସହ ଜୀବନ କାଟି କାଟି ନୟାନ୍ତ ହେଲେଣି ବାରମ୍ବାର ଅନୁରୋଧ ସତ୍ତ୍ୱେ ପ୍ରଶାସନ ନଜର ପଡ଼ୁନି କେବେ ପ୍ରଶାସନ ନଜର ପଡ଼ିବ ଓ ଏମାନଙ୍କ ମୁଣ୍ଡ ଉପରେ ଭଲ ପକ୍କା ଘରଟିଏ ମିଳିବ ତାହାକୁ ଅପେକ୍ଷା କରି ବସିଛନ୍ତି ଅନେକ ପରିବାର ବଡ଼ଗୁଣ୍ଡରୀବାଡ଼ରୁ ଧନଞ୍ଜୟ ପଟ୍ଟନାୟକ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।